Viewers, welcome to Cinema. ଗୋଟେ ରବିବାର ଦେଖି ଅନୁଭବ, ବାବୁସାନ, ଅରିନ୍ଦମ ଏବଂ ସବ୍ୟସାଚୀ ଗୋଟେ ବାର୍ ପାର୍ଟିକୁ ଗଲେ। କିଛି ସମୟ ପାର୍ଟି କଲା ପରେ ସମସ୍ତେ ଥକିଗଲେ ଏବଂ ଅନୁଭବ କହିଲେ, ଚାଲ ଏଥର ସମସ୍ତେ ଘରକୁ ପଳେଇବା। ଚାରିଜଣ ଯାଇ କାରରେ ବସିଲେ ଆଉ କିଛି ବାଟ ଆସିଲା ପରେ ରାସ୍ତାରେ ଏଲିନା ଦେଖା ହୋଇଗଲେ। ତେଣୁ ସେମାନେ ଗାଡ଼ି ଠିଆ କରିଦେବାରୁ ଏଲିନା କହିଲେ, ମୋତେ ଟିକେ ସୋସାଇଟିରେ ଛାଡ଼ି ଦେଇପାରିବ? ସେଇଠୁ ସବ୍ୟସାଚୀ କହିଲେ, ସିଓର, ଆମେ ବି ତ ସୋସାଇଟିକୁ ଯାଉଛୁ, ଆସି ଗାଡ଼ିରେ ବସିଯାଅ। ସମସ୍ତେ କିଛି ସମୟ ପରେ ଯାଇ ସୋସାଇଟିରେ ପହଞ୍ଚି ଦେଖିଲେ ସେଇଠି କରେଣ୍ଟ ନଥିଲା। ତେଣୁକରି ସମସ୍ତେ ନିଜ ନିଜ ରୁମ୍କୁ ରେଷ୍ଟ ନେବାକୁ ଗଲେ। ଏଲିନା ନିଜ ମୋବାଇଲକୁ ବେଡ୍ ଉପରେ ରଖି ଶୋଇପଡ଼ିଲେ। କିନ୍ତୁ କିଛି ସମୟ ପରେ ଯେତେବେଳେ କରେଣ୍ଟ ଆସିଲା, ଏଲିନା ଦେଖିଲେ ଯେ ମୋବାଇଲ ତାଙ୍କର ଚୋରି ହୋଇଯାଇଛି। ବହୁତ ସମୟ ଭାବିଲା ପରେ ସେ ଚିନ୍ତା କଲେ କି ଏଇ ଚାରିଜଣକୁ ପଚରା ଉଚରା କଲେ ଚୋର ଧରା ପଡ଼ିଯିବ, କାହିଁକି ନା ସେଠି ଏଇ ଚାରିଜଣଙ୍କ ବ୍ୟତୀତ ଆଉ କେହି ବି ନଥିଲେ। ତେଣୁ ସଙ୍ଗେ ସଙ୍ଗେ ସେ ଚାରିଜଣକୁ ଡାକିଲେ ଏବଂ ପଚାରିଲେ, ମୋ ମୋବାଇଲ ସେଇଠୁ କିଏ ନେଇଛ? ଭଲରେ ଭଲରେ ମାନିଯାଅ। ସେଇଠୁ ଚାରିଜଣ ଯାକ ଏକା ସଙ୍ଗେ କୁହନ୍ତି, ନା ନା, ଆମେ ତମ ମୋବାଇଲ ନେଇନୁ। ସେଇଠୁ ଏଲିନା ଚାରିଜଣକୁ ଜଣ ଜଣ କରି ପଚାରିଲେ। ଅନୁଭବ କହିଲେ, ମୁଁ ବହୁତ ଥକି ଯାଇଥିଲି, ତେଣୁ ଶୋଇକି ଆରାମ କରୁଥିଲି। ବାବୁସାନ କହିଲେ, ମୁଁ ଟିଭି ଦେଖୁଥିଲି। ସବ୍ୟସାଚୀ କହିଲେ, ମୁଁ ମୋବାଇଲରେ ଗେମ୍ ଖେଳୁଥିଲି। ଆଣ୍ଡ ଶେଷରେ ଅରିନ୍ଦମ କହିଲେ, କରେଣ୍ଟ ନଥିଲା ବୋଲି ମୁଁ ଛାତ ଉପରେ ବସିଥିଲି। ସେଇଠୁ ସମସ୍ତଙ୍କ କଥା ଶୁଣି ଏଲିନା ବୁଝିଗଲେ ଯେ କିଏ ମୋବାଇଲ ଚୋରି କରିଛି। ତ ଫ୍ରେଣ୍ଡସ୍, ଆପଣ କ'ଣ ଜାଣିପାରିଲେ ମୋବାଇଲ କିଏ ଚୋରି କରିଛି? ଯଦି ବୁଝିପାରିଲେନି ତାହେଲେ ଭିଡ଼ିଓକୁ ବ୍ୟାକ୍ କରି ଆଉ ଥରେ ଭଲସେ ଦେଖିପାରିବେ। ଆଉ ଯଦି ବୁଝିପାରିଲେ ତାହେଲେ 10 ସେକେଣ୍ଡ ଭିତରେ କମେଣ୍ଟ କରି ଆମକୁ ଉତ୍ତର ଦିଅନ୍ତୁ। ତ ଏଠି ମିଛ ଆଉ କେହି ନୁହେଁ, ବାବୁସାନ କହୁଛନ୍ତି। କାହିଁକି ନା ବାବୁସାନ କହିଲେ, ମୁଁ ଟିଭି ଦେଖୁଥିଲି। ହେଲେ ଏମାନେ ଯେତେବେଳ ଠାରୁ ସୋସାଇଟିରେ ପହଞ୍ଚିଛନ୍ତି ସେତେବେଳ ଠାରୁ ଏଠି କରେଣ୍ଟ ନଥିଲା, ତାହେଲେ ବାବୁସାନ ଟିଭି କେମିତି ଦେଖୁଥିଲେ? ଏହି କଥାରୁ ଏଲିନା ବୁଝିଗଲେ ବାବୁସାନ ମିଛ କହୁଛନ୍ତି ଆଉ ସେ ହିଁ ସେଇ ମୋବାଇଲ ଚୋରି କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ଏମିତି ଭଲ ଭଲ ଭିଡ଼ିଓ ଆପଣ ସର୍ବପ୍ରଥମେ